ବର୍ତ୍ତମାନ 7:30 ହେଇଛି। ବହୁତ ଜୋରେ ଖରା ଆସିଛି। ଶୁଭମ ବାବା ବି ଆଜି ଉଠି ନାହାନ୍ତି, ଶୋଇପଡ଼ିଛନ୍ତି। ଆଜି ଯେହେତୁ ମଣ୍ଡେ ସମସ୍ତେ ଦେଖନ୍ତୁ ସକାଳୁ ସକାଳୁ ସମସ୍ତେ କମ୍ପାନୀ ବାହାରିଗଲେ। ଟିଫିନ୍ ବି ଆଜି ରେଡ଼ି ହେଇସାରିଲାଣି, ଖାଲି ସାର୍ ଖାଇକି ଟିଫିନ୍ ନେଇକି ଯିବେ। ଶୁଭମ ବାବା ମୋର ଶୋଇଛନ୍ତି, ଆଜି ଉଠି ନାହାନ୍ତି, ଶୋଇପଡ଼ନ୍ତି। ସେ ଶୋଇବା ଭିତରେ ମୁଁ ଗାଧୋଇ ପଳେଇ ଆସିବି। ନାଇଁ ତ ଉଠିଲେ ବହୁତ ବଦମାସ କରିବ। ଝିଅ ଛୁଆଙ୍କ ଭଳିଆ ଘଣ୍ଟେ ହେଲାଣି ମେକଅପ୍ ନେଉଛନ୍ତି ଯେମିତି। ଟିଫିନ୍ ବି ରେଡ଼ି ହେଇସାରିଛି। ମୁଁ ପରଠା ଆଉ ଆଳୁ ଭଜା ଆଜି ଟିଫିନ୍ରେ ଦେଇଛି। ଏଠି ପୁଅର ବି କ୍ଷୀର ହେଇସାରିଛି। ସକାଳୁ ସକାଳୁ ସବୁ କାମ ବି ସରିଗଲାଣି। ରେଡ଼ି ହେଇକି ଗଲେଣି। ମୁଁ ତାଙ୍କୁ ନେଇକି ସକ୍ସ ନେଇକି ଦେଉଛି। ନଉନା ସକ୍ସ ନିଅ। ସାର୍ ଆମର ଚାଲିଲେ ଅଫିସ୍। ଆମ ସାର୍ ଏବେ ଚାଲିଲେ ଆଉ ତାଙ୍କ ଜୁନିୟର ଷ୍ଟାଫ୍ର ସହ ଅଫିସ୍ ବାହାରିଗଲେଣି। ଶୁଭମ ବି ଶୋଇଛି, ତ ୟାର ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ, ନାହିଁ ତ ଉଠି ପଡ଼ିଲେ ପୁଣି ବହୁତ ବଦମାସ କରିବ। ମୁଁ ଯାଏଁ ଗାଧୁଆ ପାଧୁଆ ଠାକୁର ପୂଜା ବି ସାରିଦିଏ। ଦେଖିକି ଗଲେ କମ୍ପାନୀ ଉଠିଲାନି, ଏବେ ଉଠିକି ଶୋଇକି ଉଠିକି ଖୋଜା ହେଉଛି ବାବା କାଇଁ। ବାବା କମ୍ପାନୀ ପଳେଇଲେଣି, ବାବା ଡ୍ୟୁଟି ପଳେଇଲେଣି। ବାବା ଆମର ଏବେ ଉଠି ପଡ଼ିଲେ। ମୁଁ ଗାଧୋଇ ଯିବି ବୋଲି ବାହାରୁଥିଲି, ସେ ତ ଉଠି ପଡ଼ିଲାଣି। ଆଉ ଉଠି ପଡ଼ି ଖୋଜୁଛି ଯେ ତା ବାବା କାଇଁ। ବାବା ଯେତେବେଳେ ଡାକିଲେ ଉଠିଲାନି, ଆଉ ଏବେ ଉଠିକି ଖୋଜୁଛି ବାବା କାଇଁ ହେଉଛି। ବାବା ତ କମ୍ପାନୀ ପଳେଇଲେ, ତମେ ଉଠିଲନି। ତମେ ଆଜି ଏତେ ଲେଟ୍ରେ କାହିଁ ଉଠିଲ? ଏଇ ଗୁଡ୍ ମର୍ଣ୍ଣିଂ କରିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ପାଖାପାଖି 12ଟା 12:30 ହେଲାଣି, କିନ୍ତୁ ଥଣ୍ଡା ବହୁତ ଜୋରସେ ଲାଗୁଛି। ଶୁଭମ ବି ସ୍ୱେଟର ପିନ୍ଧିକି ଦିନ ସାରା ଏମିତି ବୁଲୁଛି। ଏବେ ଯାଇଥିଲା ତା ଆଣ୍ଟି ଘରକୁ, ତାଙ୍କ ଘରେ ସେଠି ପରିବାପତ୍ର ଏମିତି ସବୁ ବୁଣାବୁଣି କରିକି ଆସିଲା। ଦେଖ ଶୁଭମ ବାବା କ'ଣ କରୁଛ? କ'ଣ କରୁଛ ବାବା? ବ୍ୟାଗରେ କ'ଣ ହେଉଛି? କ'ଣ ହେଉଛି ବ୍ୟାଗରେ? କ'ଣ ହେଉଛି କି? ଗଲୁ ବାବା। ଏଇ ଦେଖ ଟିକେ ବି କବାଟ ଖୋଲା ବେଳକୁ ଇଏ ବାହାରକୁ ପଳେଇ ଆସୁଛି। ଚାଲ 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 ଚାଲ, ସସ୍ପେଣ୍ଡ ନେଇକି ଚାଲ, ଘରେ ଖେଳିए ଚାଲ। बाहर नहीं बाबा, चलो। चप्पल गंदा है ना, गंदा है ना, चलो। ए बाबा पापन चलो घर को चलो। 5:30 प्राय हो गलानी। धन भी शोक उठिक खाई सारानी। से कांदुची जीव जे तौक बुलवा मुझे पूरा रेडी हो सारी। देख पूरा रेडी हो सारी। से रेडी होगी तौक जीव बुलवाई। पड़ी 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 चल। शुभम दोस्त सब शुभम भी आसी सहित खेलवाई।